ଯେଭଳି ଭାବରେ ଉଠେଇଲେ ଗୃହରେ ଏବଂ ନାଥୁରାମ ଗଡ଼ସେଙ୍କ ନାଁ ଯାହାର ଖୋଲିବାର ଇଚ୍ଛା ଅଛି ନାଥୁରାମଙ୍କ ନାଁରେ ଖୋଲିକି ଦେଖନ୍ତୁ, ଏକଥା ମଧ୍ୟ କହିଲେ। କ'ଣ ଆପଣଙ୍କ ଯୁକ୍ତି ଥିଲା? ମୋର ଯୁକ୍ତି ଏହା ଥିଲା ଯେ ନାମ ପରିବର୍ତ୍ତନ ହୋଇଗଲେ ଗୋଟେ ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ହୋଇଯାଏନି। ରେଭେନ୍ସା ୟୁନିଭର୍ସିଟି, ତତ୍କାଳ ରେଭେନ୍ସା କଲେଜ, ଏହା ହେଉଛି ଓଡ଼ିଶାର ଗୋଟେ ଗର୍ବ ଗୌରବ। ଉକ୍ତ କଲେଜରୁ ତଥା ଉକ୍ତ ବିଶ୍ୱବିଦ୍ୟାଳୟରୁ ଯେ ଭାରତ ନିର୍ମାଣ କରିବା ପାଇଁ, ଓଡ଼ିଶା ନିର୍ମାଣ କରିବା ପାଇଁ ଅନେକ ସୁଯୋଗ୍ୟ ସନ୍ତାନ ଉତ୍କଳର ପାଠ ପଢ଼ିଛନ୍ତି। ଏପରିକି ଫକୀରମୋହନ ସେନାପତି ତାଙ୍କର ଓଡ଼ିଶା ଭ୍ରମଣରେ ମଧ୍ୟ ରେଭେନ୍ସା ମହାବିଦ୍ୟାଳୟ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ତେଣୁ ରେଭେନ୍ସା ଭଳିଆ ଗୋଟିଏ ଐତିହାସିକ ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ କରିଦେଲେ ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ହୋଇଯିବ ନାହିଁ। ଯେଉଁଥିପାଇଁ ଆଜି କଟକରେ ନିଆଁ ଲାଗିଛି, ରେଭେନ୍ସାର ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ବାହାରିଛନ୍ତି ଏବଂ ରେଭେନ୍ସାରେ ପଢ଼ୁଥିବା ବ୍ୟକ୍ତିମାନେ ସାରା ପୃଥିବୀରେ ସେ ମଧ୍ୟ ତାଙ୍କର ମତାମତ ଦେଇଛନ୍ତି। ତେଣୁ ଇଏ କଥାଟାକୁ ଅଯଥା ଗୋଟେ ଶାନ୍ତ ଥିବା କଟକ ସହର, ଭାଇଚାରାର କଟକ ସହରକୁ ଅଶାନ୍ତ ଭିତରକୁ ନ ଟାଣି, ତେଣୁ ଏ ଘଟଣାର ପୂର୍ଣ୍ଣଚ୍ଛେଦ ପଡ଼ିବାର ଆବଶ୍ୟକତା ଅଛି। ତେଣୁ ଯେଉଁ ରେଭେନ୍ସା କଥା ଆଜି କେନ୍ଦ୍ରମନ୍ତ୍ରୀ ତାଙ୍କର ବ୍ୟକ୍ତିଗତ ମତ ବୋଲି ଉପସ୍ଥାପନ କରିଛନ୍ତି, ସେ ରେଭେନ୍ସା କଲେଜକୁ ମୁଁ ତାଙ୍କୁ ସ୍ମରଣ କରାଇ ଦେବାକୁ ଚାହୁଁଛି ଯେ 2015 2016 ମସିହାରେ ସେ ଯେତେବେଳେ କେନ୍ଦ୍ର ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଥିଲେ, ସିଏ ପାରାଦ୍ୱୀପ ଆଇଏସ୍ଏଲ୍ ପ୍ରୋଜେକ୍ଟର ସିଏସ୍ଆର୍ ଆକ୍ଟିଭିଟିଜ୍ରେ ଅନେକ ପଇସା ମଧ୍ୟ ରେଭେନ୍ସା ମହାବିଦ୍ୟାଳୟରେ ଖର୍ଚ୍ଚ ହେଇଛି। ତେଣୁ ସେତେବେଳେ ପଇସା ଖର୍ଚ୍ଚ କଲେ, କିନ୍ତୁ ବର୍ତ୍ତମାନ ନାମ ପରିବର୍ତ୍ତନ କଥା ଉଠେଇଲେ, ଯାହାକି ଗୋଟେ ଡବଲ ଷ୍ଟାଣ୍ଡାର୍ଡ଼ କଥା ଉଠୁଛି। ତେଣୁ ସେଠି ଏସବୁ ଜିନିଷକୁ ଗୋଟେ ପରିସମାପ୍ତି ହେବା ଦରକାର। ସରକାର, ମୁଖ୍ୟମନ୍ତ୍ରୀ ଏ ବିବୃତ୍ତିରେ ଶେଷ କରିବା ଦରକାର। ଏଇଆ ଥିଲା ମୋର ବକ୍ତବ୍ୟ। ତେଣୁ ଯେଉଁ ନାଥୁରାମ ଗଡ଼ସେଙ୍କ କଥା କୁହାଯାଉଛି, ମୁଁ କହିଲି ଯେ ଯଦି ତୁମର କିଛି କରିବାର ଅଛି, ଗୋଟେ ନୂଆ ଅନୁଷ୍ଠାନ କରି ନାଥୁରାମ ଗଡ଼ସେ ନାଁରେ ଖୋଲିକିରି ତାକୁ ଦେଖନ୍ତୁ ଅବସ୍ଥାଟା କ'ଣ ହେଉଛି, ସାମାଜିକ ସ୍ଥିତି କ'ଣ ହେଉଛି। ତେଣୁ ନାମ ପରିବର୍ତ୍ତନ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? ଯଦି ନୂଆ କଥା କ'ଣ କରିବା କଥା କର, ତେଣୁ ନାମ ପରିବର୍ତ୍ତନ ତ ଗୁରୁତ୍ୱ ରଖିବା ଉଚିତ ନୁହଁ। ନାଇଁ ନାଇଁ, ନାଥୁରାମ ଗଡ଼ସେ କଥାଟା ତ ସମସ୍ତେ ବିରୋଧ କରିବେ, ସାରା ଭାରତବର୍ଷ ବିରୋଧ କରିବ, ମୁଁ ମଧ୍ୟ ବିରୋଧ କରିବି। ତେଣୁ ଖାଲି ନାମ ପରିବର୍ତ୍ତନ, ଇଏ ସରକାର ଯେଉଁ ଅବସ୍ଥାରେ ଅଛି କେତେବେଳେ ବି ନାଥୁରାମ ଗଡ଼ସେ ବି ନ କରିଦେଇପାରେ, ଏମିତି କିଛି ମାନେ ବି ନାହିଁ। ତେଣୁ ମୁଁ ଏ କଥାଟା ଗୋଟେ ସାଟାରିକାଲି କଥା ଥିଲା ଯେ ସରକାରଙ୍କୁ ଗୋଟେ ଗୋଟେ ସାଟାରିକାଲି କଥାଟା ଥିଲା।